ଆପଣଙ୍କ ନାଁ କ'ଣ? ଚାଖିଣ୍ଡି ବେହେରା ଆଚ୍ଛା, ଏଇଟା କୋଉ ଗାଁ? କନ୍ଦାଗଡ଼ ହିଁ। ଏଠି କେତେ ଲୋକ ରହୁଛନ୍ତି? ଏଇଠି ଆମେ ଏଠି 4 ଘର ଅଛୁ। ହଁ। ଏଠି 10-12 ଘର ଅଛନ୍ତି, ଆଉ ଏଇ ତଳେ ଅଛନ୍ତି 6-7 ଘର। ଆଉ କ'ଣ ଅସୁବିଧା ହେଇଛି ଗାଁରେ? କ'ଣ ଅସୁବିଧା ଅସୁବିଧା ଅଛି? କ'ଣ ଆଉ ଏଇ ରାସ୍ତା ଫାସ୍ତା ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ଏଇଠି ଦେଇଛି, ଆଉ ଏବେ ଏଇଠି ଆମେ ଏଇ ଭିତରେ ଅଛୁ ଯେ ବି ପିଲାପିଲି ଆମର ଯିବା ଆସିବାକୁ ଭାରି ଅସୁବିଧା ଚତୁର୍ମାସିଆ। ହୁଁ। ଆଉ ମଶା ଡାଉଁସାରେ ଚଳୁଛୁ, ଏଠି ପାଣି ପିଇବା ପାଇଁ ବି କିଛି ସୁବିଧା ନାହିଁ। ଆଉ ପାଇଖିନା? ପାଇଖାନା ବି ପାଇନୁ। ହଁ, ଇନ୍ଦିରା ଆବାସ? ଇନ୍ଦିରା ଆବାସ ପାଇଥିଲୁ, କରିପାରିଲୁନି, ଦୁଃଖୀ ଲୋକ ଆଜ୍ଞା। ଆଜ୍ଞା। ଆଉ କ'ଣ କରିବୁ? ତା ପିଲାପିଲି ତ ବି ପାରିନାହାନ୍ତି, ଆଉ ସ୍ୱାମୀମାନେ ତ ଏଇ ବୟସରେ ଚାଲିଗଲେ, ଆଉ କ'ଣ କରିବୁ ଆଉ? ଆଉ କିଡ଼ନୀ ଜାଣିକି ଅସୁବିଧା କରିଛି ହଁ, ନାଇଁ? କିଡ଼ନୀଟା ମୋର ଏଇଠି ବର୍ଷେ ହେଲା ଆଜ୍ଞା ବାହାରିଛି। କିଡ଼ନୀ? ହଁ, ମାସ ଖାଲି ତା ମାଗଣା ଫ୍ରି ଔଷଧ ମିଳୁଛି ବୋଲି ଜୀବନ ମୋର ଆଜି ବଞ୍ଚିଛି। ଛୋଟ ପୁଅଟିଏ, ଗୋଟିଏ ଝିଅ ଦେଇକି ବାହାଘର କରିସାରିଛି, ଆଉ କ'ଣ? ଆଉ ମୋର କେହି ନାହାନ୍ତି। ଆଇଟି ଆଙ୍କ ସ୍ୱାମୀ ବି ଏବେ ଏଇ କିଡ଼ନୀରେ ନଷ୍ଟ। କିଡ଼ନୀ ଏଠି ଖାଇଲା ନାଇଁ କି? ହଁ। ଆଉ କ'ଣ ଅସୁବିଧା ଅଛି? ଆଉ କ'ଣ ଅସୁବିଧା? ଗୁଣ୍ଡିଆ ମଶାରେ ଯେ ରହୁଛୁ, ମୁଣ୍ଡିଆ ମଶାରୀ ଦେଇନାହାନ୍ତି? ମଶାରୀ ଫଶାରୀ କିଛି ଆଜ୍ଞା ମିଳୁନି। ରାସ୍ତା ନାହିଁ ଗାଁକୁ? ନାଇଁ, ପାଣି ଅସୁବିଧା? ପାଣି ଅସୁବିଧା ମେନ୍ କଥା, ଆମକୁ ପାଣି ଅସୁବିଧା। ଆଉ କୂଅଟିଏ ନାହିଁ, କିଛି ନାହିଁ, ନଳକୂଅ ପାଣି ଖାଇକିରି ବହୁତ ଅସୁବିଧାରେ ପଡ଼ୁଛୁ ଆଉ।